ସାବଧାନ! ପିଲାମାନେ ଚା ଓ କଫି ପିଉଛନ୍ତି କି? ଚା ଓ କଫି ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଖି ଖୋଲିବା ମାତ୍ରେ ପ୍ରଥମେ ଚା ଦରକାର। ଅନେକ ଲୋକ ଏପରି ରହିଛନ୍ତି, ଯେଉଁମାନଙ୍କୁ ଚା ପିଇବା ଖୁବ୍ ପସନ୍ଦ। ସମସ୍ତେ ଜାଣିଛନ୍ତି ଯେ ଏହା ଦେହ ପାଇଁ କ୍ଷତିକାରକ। ତଥାପି ସକାଳୁ ସକାଳୁ ଟିକେ ଚା ନ ହେଲେ ଲୋକଙ୍କ ନିଦ ଭାଙ୍ଗୁନି। ତେବେ ବୟସ୍କମାନଙ୍କ ପରି ପିଲାମାନେ ମଧ୍ୟ ଦିନକୁ ଦୁଇ-ତିନି ଥର ଚା ପିଇଥାନ୍ତି। ଏପରି ପରିସ୍ଥିତିରେ, ଯଦି ଆପଣଙ୍କର ପିଲା ଚା ପିଇବାକୁ ଜିଦ୍ ଧରିଥାଏ ଏବଂ ଆପଣ ତାଙ୍କ ଜିଦକୁ ପୂରଣ କରନ୍ତି, ତେବେ ଜାଣନ୍ତୁ ଯେ ଆପଣଙ୍କ ପିଲାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବାସ୍ତବରେ ଚା କିମ୍ବା କଫି ହେଉ, ଏଥିରେ ଅଧିକ କଫିନ୍ ଏବଂ ଚିନି ଥାଏ। ଏହା ସହ ଏଥିରେ ବହୁ ପରିମାଣରେ କଫିନ୍ ମିଳିଥାଏ, ଯାହା ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଉଭୟ କଫିନ୍ ଏବଂ ଚିନି ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା କେବଳ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ ନାହିଁ ବରଂ ପିଲାମାନେ ଆହୁରି ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତାହେଲେ ଆସନ୍ତୁ ଜାଣିବା ଯେ ପିଲାମାନଙ୍କୁ ଚା କିମ୍ବା କଫି ଦେବାରେ କ୍ଷତି ଏବଂ କେତେ ବର୍ଷ ପରେ ପିଲାମାନଙ୍କୁ ଏହା ଦେଇପାରିବା। ଭାରତରେ ଦିନର ଆରମ୍ଭ ଚା ବିନା ଅସମ୍ପୂର୍ଣ୍ଣ ଅଟେ। 12ରୁ 18 ବର୍ଷ ବୟସର ପିଲାମାନେ ପ୍ରତିଦିନ 100 ମିଗ୍ରା ଅଧିକ କଫିନ୍ ଗ୍ରହଣ କରିବା ଉଚିତ୍ ନୁହେଁ। 12ରୁ 18 ବର୍ଷ ବୟସର ପିଲାମାନେ ପ୍ରତିଦିନ 100 ମିଲିଗ୍ରାମରୁ ଅଧିକ କଫିନ୍ ଗ୍ରହଣ କରିବା ଉଚିତ୍ ନୁହେଁ। ଯଦି ଆପଣ ପିଲାମାନଙ୍କୁ ଅଧିକ ପରିମାଣର ଚା କିମ୍ବା କଫି ଦିଅନ୍ତି, ତେବେ ସେମାନେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଚା ଏବଂ କଫିନରେ ଟେନିନ୍ ନାମକ ଯୌଗିକ ରହିଥାଏ, ଯାହା ପିଲାମାନଙ୍କୁ କାଲସିୟମ୍ ଏବଂ ଆଇରନ୍ ଅବଶୋଷଣ କରିବାରେ ରୋକିଥାଏ। ଏହି କାରଣରୁ ପିଲାମାନେ ରକ୍ତହୀନତାର ଶିକାର ହୁଅନ୍ତି। ତେବେ ପିଲାମାନଙ୍କର ଦାନ୍ତ ସମସ୍ୟା ମଧ୍ୟ ହୋଇଥାଏ। ସେଥିପାଇଁ ପିଲାମାନଙ୍କୁ ଚା କିମ୍ବା କଫି ପିଇବାକୁ ଦେବା ଉଚିତ୍ ନୁହେଁ।